मौसी कौन विधायक आसिले कौन कहे नवीन बाबू को चाहिए मुख्यमंत्री को कौन कहवाई चाहिए साहय कल तो कल ना विष खाई मर जीव आज्ञा भोट पाई भराउ भोट दे दे बोल दे गले किसी कर बाटर पड़ी पौच आबे भोट पाई भराइब से मंत्री मुख्यमंत्री आसिले कोन तांग पचारी कहबो बिसमरा खाई कहबो पिला पानी धरी किंदी बंचिबो आमे किंदी रहा आइरे तो 50,000 लखे लगेलु आज्ञा आमेर स्वामी मणे केते कुआड तंबापुर बेले कुआड बोल जति आ आमे हिंदी रहचू आमेर देह छाडी गेलानी आज्ञा ठकी जंदी आपन को हमको कोन किए किछ नै काहे नै आ किछ रिएक्शन नबा इठी आ किछ चासी भी अछंती जो बढ़िया रिएक्शन नबा आज्ञा कोन समस्या होछै इठी ଆଜ୍ଞା ସମସ୍ୟା ପାଣି ତ ନାହିଁ ଆଉ ପାଣି ଅଭାବ ପୁରା ଆଉ କେହି କେହି ଶୁଣୁନାହାନ୍ତି କିଏ ଶୁଣିବ କ'ଣ ପାଣି ତ ନାହିଁ ଆଉ ଖନ୍ଦ ପୋଡ଼ିଗଲାଣି ପାଳ ହେଇଗଲାଣି ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର ଆପଣମାନେ ଏଇ ତମ୍ବାପୁର ଗାଁ ଲୋକ ତାଙ୍କ ପରିବାର ଲୋକ ନୁହନ୍ତି ସେଇଟା ସମୟ ଏବେ କହିବ ଏସେ ଖାଲି ପ୍ରଚାର କରୁଛନ୍ତି ଏଠି ଯଦି ରିଆକ୍ସନ୍ ଦେବ ଆଜ୍ଞା ଯେଉଁ କଥା ଆସୁଛି 4.5 କୋଟି ଓଡ଼ିଆ ତାଙ୍କ ପରିବାର ଆପଣ ଶୁଣିଥିବେ 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପରିବାର କିଛି ନାହିଁ ଆଜ୍ଞା ଯାଉ ଖାଲି ଆପଣଙ୍କର ଟିଭିରେ ଏ ଯାକ ଦେଖାହେଉଛି ଲୋକ ଦେଖୁଛନ୍ତି କିଛି ନାହିଁ ଏଠି କିଛି କିଛି ସୁବିଧା ନାହିଁ ଏବେ 4 ବର୍ଷ ଖନ୍ଦ ପୁଟିଲେ ଗୋଟେ ବର୍ଷ ଇଏ ହେଉଛି ବାଧ୍ୟ ହେଇକି ଲୋକ ଦାଦନ ଯାଉଛନ୍ତି ସେଠି ମରୁଛନ୍ତି ଆପଣ ପଢୁଛନ୍ତି ହଁ ମୁଁ ପଢୁଛି ପଢିକି ବି ମୁଁ ବେକାର ଅଛି ଏଠି ଏବେ ଆସିଥିଲି କିଛି ତ ସୁବିଧା ନାହିଁ ଚାଷ ବି କରିପାରିବିନି ପୁଣି ଆଉ ଥରେ ଦାଦନ ଖଟିବା ପାଇଁ ସୁରତ ମୁମ୍ବାଇ କୋଡ଼ିକି ବି ଯିବାର ଅଛି ଏଠି କ'ଣ ସୁବିଧା କିଛି ସୁବିଧା ନାହିଁ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ହେଇକି ବି କିଛି ସୁବିଧା ନାହିଁ ଆଉ କ'ଣ କରିପାରିବା ଏଠି ଏଠୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବହୁତ ଆଜ୍ଞା ଲିଷ୍ଟରେ ସିନା କମ କିନ୍ତୁ ଅଧିକ ବହୁତ ଦାଦନ ଖଟିବା ପାଇଁ ବହୁତ ଆଜ୍ଞା ଦାଦନ ଖଟିଲେ ତ ଚାରା ନାହିଁ ନ ଖଟିଲେ ଚାରା ନାହିଁ ଦେଖୁଛନ୍ତି ପରା କିନ୍ତୁ ପୁଡି ଜଳିଗଲାଣି ବଡ ବଡ ପୋଷ୍ଟର ମାରୁଛନ୍ତି ଚାଷୀଙ୍କ ବଳ ପ୍ରହସନ ପ୍ରହସନ ପାଇଁ ଖାଲି ପ୍ରହସନ ଆଉ କିଛି ନାହିଁ ଆଣେ ହଁ କିଛି ନାହିଁ ଗଞ୍ଜାମ ଜିଲ୍ଲା ତାର ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଏଇଟା କିଛି ବିଲକୁଲ ନାହିଁ ଦେଖୁନାହାନ୍ତି ସବୁ ଯାକ ତ ପୁଡ଼ିଗଲାଣି ଆଉ ତ ଏଇଠି ବିଲକୁଲ କିଏ ବୋଧେ ଗୋଟେ କ'ଣ ଯେ ମୁଖ୍ୟମନ୍ତ୍ରୀ ଆଡ଼ୁ କି ନାହିଁ କି MLA ଆଡ଼ୁ ନାହିଁ କି ଆମର ତ ବିଧାୟିକା ଅଛନ୍ତି ତାଙ୍କର ମଧ୍ୟ କିଛି ନାହିଁ ବିଲକୁଲ ଶୂନ ବୋଲେ ତ ଭୋଟ ବେଳେ ଆସିବେ ଖାଲି ଭୋଟ ଭୋଟ ପାଇ ବୋଲି ପଳେଇ ଆସୁଛନ୍ତି ଆଉ କିଛି ନାହିଁ ଖାଲି ପ୍ରହସନଟା ଏକା ତ ଇଏର ସମାଧାନ କ'ଣ କ'ଣ ସମାଧାନ ବୋଲେ ମୁଖ୍ୟମନ୍ତ୍ରୀ ହେଇଟି ଆପଣ ଆପଣଙ୍କ ଜରିଆରେ ଆପଣ ତ କହୁଛୁ ଆପଣ କେମିତି ଇଏ କରିବେ ଆଉ ମିଡ଼ିଆ ଜରିଆରେ ଏକା ଯାହା ହେଲେ ମଧ୍ୟ ଆପଣ କିଛି କରିବେ ଓକେ जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।